ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଣରାମ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ଦେଖିବାକୁ ମିଳିବ। ଏ ଭିଡ଼ିଓ ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍। ଆଜି ଆମେ ଖସଡ଼ା ଶାଗ ଆଉ ବାଇଗଣ ମିଶାଇ ତରକାରୀ କରି ପଖାଳ ସହିତ ଖାଇବୁ। ଆପଣ ନିଶ୍ଚୟ ଦେଖିପାରୁଥିବେ, ବର୍ତ୍ତମାନ ଖସଡ଼ା ଶାଗ ବାଛିକି କାଟୁଛନ୍ତି। ଏ ଖସଡ଼ା ଶାଗଟି ମାର୍କେଟରୁ କିଣା ହେଇକି ଆସିଛି। ଆଉ ମାର୍କେଟରୁ ଯେଉଁ ଜିନିଷ ମିଳିବ, ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଭଲ ଭାବରେ ଧୁଆ ହୋଇନଥାଏ କିମ୍ବା ଅନାବନା ଗଛ ଉପୁଡ଼ିକି ଆଣିଥାନ୍ତି। ସେଥିପାଇଁ କିଛି ଘାସ ବି ରହିଥାଏ। ସେଥିପାଇଁ ଆମେ ବାଛିକି କାଟୁଛୁ। ଏଇ ଖସଡ଼ା ଶାଗରେ ଦୁଇଟା ବାଇଗଣ ମିଶାଇବୁ। ଦେଖୁଛନ୍ତି ଆପଣ ନିଶ୍ଚୟ, ଏବେ ଯେଉଁ କାଟୁଛନ୍ତି ବାଇଗଣ, ବେଶୀ ବାଇଗଣ ବି ନାହିଁ, ଦୁଇଟା ବାଇଗଣ। ଦୁଇଟା ଜିନିଷ ନେଇକି ଆମେ ଭାଜିବୁ। ଆପଣ ଦେଖିପାରୁଛନ୍ତି, ପିଆଜ ଆଉ ରସୁଣ। ବର୍ତ୍ତମାନ କଢ଼ା ବସାଇ ତେଲ ଢାଳିବୁ। ଆପଣ ଦେଖିପାରୁଛନ୍ତି, ଏବେ ବର୍ତ୍ତମାନ ତେଲ ଢଳା ହେଇସାରିଲାଣି। ତାପରେ ତେଲ ଗରମ ହେଲା ବୋଲି ଆମେ କିଛି ଲୁଣ ଦେବୁ, ଯେମିତି ଜାଣିପାରିବୁ ଯେ ତେଲ ଗରମ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଏବେ ପିଆଜ ପକାଇଲୁ। ପିଆଜ ପକା ହେଲା, ତାପରେ କିଛି ସମୟ ଘାଣ୍ଟିବୁ, ଯେମିତି ଭଲ ଭାବରେ ପିଆଜଟି ଫ୍ରାଏ ହେବ। ଏଇଟା ହେଉଛି ରସୁଣ। ରସୁଣ ମଧ୍ୟ ଦେଉ। ରସୁଣ ମଧ୍ୟ ସେମିତି କିଛି ସମୟ ଘାଣ୍ଟିବୁ, ଯେମିତି ପିଆଜ ସହିତ ରସୁଣ ଭଲ ଭାବରେ ଫ୍ରାଏ ହେବ। ଆପଣ ଦେଖିପାରୁଛନ୍ତି, ଏଇଟା ଏମିତି ହେଇ ଆସିଲାଣି। ତାପରେ ଦେଖିବା, ଶାଗ ଏବେ ପକାଇବୁ। ଯେତିକି ଶାଗ କଟା ହେଇଥିଲା, ସବୁ ପାଣିରେ ଭଲ ଭାବରେ ଧୋଇ ସଫା କରିକି ଆମେ ପକାଉଛୁ। ଆପଣ ଯଦି ଏହି ତାରିଖରେ କରନ୍ତି, ଥରେ ନିଶ୍ଚୟ କରିକି ଦେଖନ୍ତୁ କେମିତି ସ୍ୱାଦିଷ୍ଟ ହୋଇଥାଏ, କେମିତି ଲାଗିବ, ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବର୍ତ୍ତମାନ ବାଇଗଣ ପକାହେବ ସେଥିରେ, ସେ ଖସଡ଼ା ଶାଗରେ। ଖସଡ଼ା ଶାଗରେ ବାଇଗଣ ମିଶାଇ ଆପଣ ରୋଷେଇ କରି ଥରେ ଖାଇ ଦେଖନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ, ଆପଣଙ୍କ ତାରିକାରେ ରୋଷେଇ କରି ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ 10-15 ମିନିଟ୍ ହେଇଯାଇଛି ଆଉ ତରକାରୀ ବି ସିଝି ଆସୁଛି। ବାଇଗଣ ସିଝି ନାହିଁ, ଆଉ କିଛି ସମୟ ପରେ ସିଝିବ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆମେ ମଧ୍ୟ ଦେଲୁ। ଆପଣ ଦେଖିପାରୁଛନ୍ତି ରୋଷେଇ କେମିତି ହେଉଛି। ଏଇଟା ହେଉଛି ହଳଦୀ। ଅଳ୍ପ ହଳଦୀ ଦେବୁ। ତାପରେ ଏଥିରେ ଅଳ୍ପ ଜିରା ଗୁଣ୍ଡ ଦେବୁ। ଜିରା ଗୁଣ୍ଡ ଦେଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ମିକ୍ସ କରିବୁ, ଯେମିତି ଭଲ ଭାବରେ ମସଲା ମିକ୍ସ ହେଇ ଆସିବ। ଆପଣ ଦେଖିପାରୁଛନ୍ତି, ତରକାରୀଟି ପୁରା ଅଲରେଡ଼ି ହେଇ ଆସିଲାଣି।